ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଆମ ଓଡ଼ିଶାରେ ପର୍ଟିକୁଲାରଲି ମୁଁ ଲକ୍ଷ୍ୟ କରିଛି ଯେ ସିରିଏଲ୍ ମୁଭି ମାନଙ୍କରେ ବ୍ରାହ୍ମଣ ଜମା ନଥିବେ, ବ୍ରାହ୍ମଣ କ୍ୟାରେକ୍ଟର ଜମା ନଥିବେ। ବାଇଚାନ୍ସ ଯଦି ସେ ଲେଖିଦେଇଛି, ସିଏ ପୂଜା କେଉଁଠି ଘଣ୍ଟି କିମ୍ବା ଘଣ୍ଟ ହଲାଉଥିବ ନିଶ୍ଚିନ୍ତ, ବୁଝିଲେ କି? ଆଉ ଯଦି ବା କ୍ୟାରେକ୍ଟରଟେ ଲେଖିଦେଇଛି, ସିଏ ଗୋଟେ ସାଇକେଲରେ ଯାଉଥିବ, ନହେଲେ ଗୋଟେ କୁଡ଼ିଆ ଘରେ ରହୁଥିବ ହେଲା। ଏମିତି ସବୁ ଇତିହାସ ସାକ୍ଷୀ ଅଛି, ବୁଝିଲେ କି? ଇତିହାସ ସାକ୍ଷୀ ଅଛି, ବ୍ରାହ୍ମଣ କେବେ କୋଟିପତି ଦେଖେଇ ନାହାନ୍ତି ଏମାନେ, ବୁଝିଲେ କି? ଆପଣ ଇତିହାସ ବି ଖୋଲିକି ଦେଖିପାରନ୍ତି। ଇତିହାସ ଯେଉଁ ସିରିଏଲ୍, ଯେଉଁ ମୁଭି ଗୁଡ଼ିକ ସବୁ ହେଇଛି, ଓଡ଼ିଆ ମୁଭି ଗୁଡ଼ାକ ଦେଖିପାରନ୍ତି। ବ୍ରାହ୍ମଣ କେବେ କାରୁ ଓହ୍ଲେଇବା ଦେଖିବେନି। କାରୁ ଓହ୍ଲେଇବ କାହା ସାଙ୍ଗେ ନା ଯଜମାନଙ୍କ ସାଙ୍ଗରେ କାରୁ ଓହ୍ଲେଇବ, ନିଜ କାରୁ ଓହ୍ଲେଇବନି ଜମା, ଜମା ନୁହେଁ। ଇଏ ଚଢ଼େଇ ତ ଦେବେନି, ଆଉ ଓହ୍ଲେଇବ କେମିତି, ହେଲା କି? ଇଏ ବ୍ରାହ୍ମଣଙ୍କୁ ଏମିତି ଦେଖନ୍ତି। ମାନେ ଏଠି ମୁଁ ଜାଣିପାରେ ନା, ଏଠି କ୍ୟାରେକ୍ଟର କାଷ୍ଟ ଅନୁଯାୟୀ ଡିଫାଇନ୍ କରାଯାଏ ନା କାଷ୍ଟ ଅନୁଯାୟୀ କ୍ୟାରେକ୍ଟର ଡିଫାଇନ୍ କରାଯାଏ? ଯଦି ଜିତୁ ମଙ୍ଗରାଜ ନା ମଙ୍ଗରାଜ ହେଇଥିବ, ତାର କୋଟି କୋଟି ଟଙ୍କା ଧନ ସମ୍ପତ୍ତି, ଏକଦମ ସିଏ ଆମେରିକାରୁ ଆସିବ, ଆମେରିକା, ରଷିଆ ଫସିଆ, ଯଦି ଚନ୍ଦ୍ର ଫନ୍ଦ୍ର ଥାନ୍ତା କେଉଁଠୁ, ସେଠୁ ବି ଓହ୍ଲେଇଥାନ୍ତା ସିଏ, ସେଠୁ ଆସିବ। ତାର କୋଟି କୋଟି ଟଙ୍କା ଧନ ସମ୍ପତ୍ତି, ସିଏ ଗୋଟେ ନାଁ ହେଇଥିବ, ପଟ୍ଟନାୟକ, ମଙ୍ଗରାଜ, ପଟ୍ଟନାୟକ ସବୁ ହେଇଥିବେ, ମାନେ ସେ ସବୁ କୋଟି, ମିଶ୍ର, ନନ୍ଦ ଏଗୁଡ଼ା ସବୁ ହେଇଥିବେ, ମାନେ ସିଏ ସବୁ ମାନେ କାମକୁ ନୁହନ୍ତି। ତାଙ୍କର ଘର ବାର କିଛି ନାହିଁ, ସେ ଭଡ଼ା ଘରେ ରହୁଥିବେ। ୟାଙ୍କର ସବୁ ବଡ଼ ବଡ଼ ଘର ଥିବ, ଚାକର ବାକର ପୁରା ଥିବେ, ବୁଝିଲେ କି? ଏମାନେ ସବୁ ଏମିତି ଡିଫାଇନ୍ କରନ୍ତି। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଏ।